ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟ ରଖିଥିଲେ। ଆମର ସ୍ପଷ୍ଟ ମତ ଯେ ବିଜୁ ଜନତା ଦଳ କୌଣସି ପ୍ରକାର ହିଂସା କିମ୍ବା କୌଣସି ପ୍ରକାରର ବାଧକ ବିଷୟରେ ବିଶ୍ୱାସ କରେ ନାହିଁ। ସାଧାରଣ ଜୀବନରେ ଆମର ଜାଣିବାରେ କୌଣସି ଅପ୍ରୀତିକର ଘଟଣା କିମ୍ବା ଅଘଟଣ ହୋଇନାହିଁ। ଯଦି ଏ ପ୍ରକାରର କୌଣସି ବିଷୟ ହୋଇଥାନ୍ତା ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ଏଇଟା ହେଉଛି ଆମ ଦଳର ଚିତ୍ର ଏବଂ ଚରିତ୍ର ଏବଂ ଭାବନା। ମୁଁ ଆଜି ଗୋଟିଏ ଉଦାହରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରଖିବାକୁ ଚାହୁଁଛି। ଯେତେବେଳେ ବାଲୁଙ୍ଗାରେ ଚିଲିକା କ୍ଷେତ୍ରରେ 8 ସେପ୍ଟେମ୍ବର 2021 ଗୋଟିଏ ଘଟଣା ଘଟୁଛି, ସେ ଘଟଣାଟି କ'ଣ? ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳରେ ଥିବା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର, ଯିଏ ବାଲୁଙ୍ଗା ନଗଳ ମଣ୍ଡଳ ସଭାପତି ଥିଲେ, ଶ୍ରୀ ନିରଞ୍ଜନ ସେଠୀ ତାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଙ୍ଗାରେ 8 ସେପ୍ଟେମ୍ବର 2021, ଇମିଡ଼ିଏଟ୍ଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗନିଜମ୍ କିମ୍ବା କୌଣସି ଗୁଣ୍ଡାଇଜମ୍କୁ ପବ୍ଲିକ୍ ଲାଇଫ୍ରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା। ଅପରପକ୍ଷରେ ଦେଖିବାକୁ ଗଲେ ସେହି ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ, କି ପ୍ରକାର ଉଦାହରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ସାମ୍ନାରେ ରଖିବାକୁ ଚାହୁଁଛନ୍ତି। ଏ ପ୍ରକାର ବ୍ୟକ୍ତିକୁ କୁଣ୍ଢେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜଣାଇବାକୁ ଚାହୁଁଛନ୍ତି, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେ ଜଣେ ବ୍ୟକ୍ତି ଯାହାକୁ ହୁଲିଗନିଜମ୍ ଏବଂ ଗୁଣ୍ଡାଇଜମ୍ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ବାହାର କରାଗଲା, ସେ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି? କି ପ୍ରକାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ ମୁହଁ ଦେଖାଇବେ ଏ ପ୍ରକାର ବିଷୟ କଲାପରେ? ଏବଂ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଭଲ ଭାବରେ ବୁଝିପାରିବେ ଯେତେବେଳେ ଏଇ ଘଟଣାଟି ଘଟିବ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗଣତନ୍ତ୍ରର ଦୁହାଇ ଦେଉଛନ୍ତି ସେ ଗଣତନ୍ତ୍ରର ଦୁହାଇ ନୁହଁ, ସେଇଟା ହେଉଛି କେବଳ ଏକ ସ୍ମୋକ୍ ସ୍କ୍ରିନ୍, ଏକ ଧୂଆବାଣ।